ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କର ଆଜି ଆସିଛି ଆଜିର ମୁରଲୀ ନେଇକି। ଆଜି ଆମର ମୁରଲୀ କ୍ଲାସ୍ରେ କ'ଣ କ'ଣ ପଢ଼ା ହେଇଛି, ମୁଁ ଆପଣଙ୍କୁ ସେଇଟା ମୁଁ କହୁଛି। 4 ପେଜ୍ର ଯେହେତୁ ଏଇଟା ବ୍ରହ୍ମା ବାବାଙ୍କର ମୁରଲୀ, ତ ବ୍ରହ୍ମ ବାବା କହୁଛନ୍ତି, ଓମ୍ ଶାନ୍ତି। ବାପଦାଦା ମଧୁବନ, ମିଠେ ବଚ୍ଚେ, ଏହି ରୁଦ୍ର ଜ୍ଞାନ ଯଜ୍ଞ ସ୍ୱୟଂ ରୁଦ୍ର ଭଗବାନ ରଚନା କରିଛନ୍ତି। ଏଥିରେ ତୁମେ ନିଜର ସବୁକିଛି ସ୍ୱାହା କରିଦିଅ, କାହିଁକି ନା ଏବେ ଘରକୁ ଯିବାକୁ ହେବ। ମାନେ ସବୁକିଛି, ଯେତିକ କାମ, କ୍ରୋଧ, ଲୋଭ, ମୋହ, ମାୟା, ସବୁକିଛି ତମେ ସବୁ ଏସବୁ ମନରୁ ପାଶୋରି ଦିଅ। ମାନେ ଯେମିତି ଯଜ୍ଞରେ ଯେମିତି ସ୍ୱାହା କରାଦିଆଯାଏ, ତ ସେଇଟା ହେଉଛି କୁହାଯାଉଛି। ଏବେ ଘରକୁ ଯିବାକୁ ହେବ। ଘର ମାନେ ଆମର ସ୍ୱର୍ଗକୁ। ପ୍ରଶ୍ନ, ସଙ୍ଗମ ଯୁଗରେ କେଉଁ ୱାଣ୍ଡରଫୁଲ୍ ଅର୍ଥାତ୍ ଆଶ୍ଚର୍ଯ୍ୟଜନକ ଖେଳ ଚାଲୁଛି? ଉତ୍ତର, ଭଗବାନଙ୍କ ଦ୍ୱାରା ରଚିତ ଯଜ୍ଞରେ ହିଁ ଅସୁରମାନଙ୍କର ବିଘ୍ନ ପଡ଼ୁଛି। ଏହି ସଙ୍ଗମ ଯୁଗରେ ବିଚିତ୍ର ଖେଳ ଚାଲିଛି। ଏପରି ଯଜ୍ଞ ପୁଣି ସାରା କଳ୍ପ ମଧ୍ୟରେ ରଚନା କରାଯିବ ନାହିଁ। ଏହା ହେଉଛି ରାଜସ୍ୱ ଅଶ୍ୱମେଧ ଯଜ୍ଞ, ଯାହାକି ସ୍ୱରାଜ୍ୟ ପ୍ରାପ୍ତ କରିବା ପାଇଁ ରଚାଯାଇଛି। ଏଥିରେ ମଧ୍ୟ ବିଘ୍ନ ଘଟୁଛି। ଆଉ ଓମ୍ ଶାନ୍ତି। ତୁମେମାନେ କେଉଁଠି ବସିଛ, ଏହାକୁ ସ୍କୁଲ ଅଥବା ୟୁନିଭର୍ସିଟିକି ମଧ୍ୟ କହିପାରିବ। ଏହା ହେଉଛି ବିଶ୍ୱବିଦ୍ୟାଳୟ, ଯାହାର ଈଶ୍ୱରୀୟ ଶାଖାମାନେ ରହୁଛି। ବାବା ହିଁ ସବୁଠାରୁ ବଡ଼ ୟୁନିଭର୍ସିଟି ଓପନ୍ କରିଛନ୍ତି, ଯେଉଁଟାକି ଆମେ କହିପାରିବା। ଶାସ୍ତ୍ରରେ ରୁଦ୍ର ଯଜ୍ଞ ନାମ ଲେଖି ଦେଇଛନ୍ତି। ବର୍ତ୍ତମାନ ତୁମେ ଜାଣୁଛ, ଶିବ ବାବା ଏହି ପାଠଶାଳା ଅର୍ଥାତ୍ ୟୁନିଭର୍ସିଟି ଖୋଲିଛନ୍ତି। ଏଠାରେ ସର୍ବୋଚ୍ଚ ବାବା ପଢ଼ାଉଛନ୍ତି। ଏକଥା ମଧ୍ୟ ତୁମ ବୁଦ୍ଧିରେ ରହିବା ଉଚିତ। ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ମୁଁ ଆକ୍ଚୁଆଲି ମୁରଲୀଟା ପଢ଼ଉଛି। ଏଇ ଯେଉଁ ଏଇ ଫାଷ୍ଟ, ଏଇଟା ହେଉଛି ଫାଷ୍ଟ ପେଜ୍। ଆପଣଙ୍କୁ ପୋଷ୍ଟ ବି, ମାନେ ସେଇଟା ମୁଁ ପୋଷ୍ଟ କରିଦେବି। ଏଇଟା ହେଉଛି ସେକେଣ୍ଡ ପେଜ୍, ଏଇଟା ଥାର୍ଡ଼ ପେଜ୍, ଏଇଟା ଫୋର୍ଥ ପେଜ୍। ଏତିକି ପେଜ୍ର ପ୍ରତ୍ୟେକ ଦିନର ମୁରଲୀ ହିଁ ପଢ଼ା ହୁଏ। ବାବା କହୁଛନ୍ତି, ଅଶ୍ୱମେଧ ଅର୍ଥାତ୍ ଯାହା କିଛି ଦେଖିବାକୁ ମିଳୁଛି, ରାଜସ୍ୱ ଅଶ୍ୱମେଧ ରୁଦ୍ର ଜ୍ଞାନ ଯଜ୍ଞ। ସମସ୍ତ ଶରୀର ସ୍ୱାହା ହୋଇଯିବ, ବାକି ଆତ୍ମାମାନେ ଘରେ ଫେରିବେ। ଏହା ହେଉଛି ସଙ୍ଗମ ଯୁଗ। ସମସ୍ତ ଆତ୍ମା ଚାଲିଯିବେ, ବାକି ଶରୀର ନାଶ ହୋଇଯିବ। ଏସବୁ ହେଉଛି ଡ୍ରାମା। ତୁମେମାନେ ଡ୍ରାମାର ଅଧୀନରେ ପରିଚାଳିତ ହେଉଛ। ଆକ୍ଚୁଆଲି ଆମେ ସବୁ ମଣିଷ ଯେତିକ ସବୁ, ମାନେ ଆମେ ଡ୍ରାମାର, ଏସବୁ ଡ୍ରାମା ଗୋଟେ ପାର୍ଟ ଅନୁସାରେ ଆମେ ଧର ଆଜି ମୁଁ ଏଇ ଏଇ ରୂପରେ ଅଛି, ତ ସମସ୍ତେ କିଛି ନା କିଛି ପାର୍ଟ। ଆଜି ମୁଁ ଏଠି ସ୍ପିରିଚୁଆଲରେ ଭଗବାନଙ୍କର କିଛି କହୁଛି ଆପଣମାନଙ୍କୁ, ତ ଏଇଟା ବି ହେଉଛି ଗୋଟେ ଡ୍ରାମାର ଗୋଟେ ଅଂଶ। ଆଉ ବାବା କହୁଛନ୍ତି, ମନ ଭାବନା, ଏହା ହିଁ ମୁଖ୍ୟ କଥା। ପାବନ ହେବା ପାଇଁ ହିଁ ବାବାଙ୍କୁ ମନେ ପକାଉଛ, ଏକଥା ଭୁଲିଯିବା ଉଚିତ ନୁହେଁ। ତେଣୁ ଯେତେ ମନେ ପକାଇବ, ସେତେ ତୁମର ଫାଇଦା ହେବ। ପୁରୁଷାର୍ଥର କର୍ମ ଅନୁସାରେ ଯିଏ ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ, ତାଙ୍କୁ ମେହନତ ମଧ୍ୟ କରିବାକୁ ପଡ଼ିବ। ବାବାଙ୍କ ସ୍ମୃତିରେ ମଧ୍ୟ ରହିବାକୁ ପଡ଼ିବ। ଏକଥା ମଧ୍ୟ ଜାଣୁଛ ଯେ ବାକି ସମୟ ଅଛି, ପୁଣି ସୁଖର ଦିନ ଆସିବ। ବାସ୍ତବରେ ଆମର ଅସରନ୍ତି ସୁଖର ଦିନ ଆସିବ। ବାବା କହୁଛନ୍ତି, ଆମର ସୁଖ ଆସିବ। ଆମେ ଯଦି ଭଗବାନଙ୍କୁ ନ ଡାକିବା, ଯଦି ସେତିକି ଭଗବାନଙ୍କୁ ବିଲିଭ୍ ନ କରିବା, ତେବେ କିଛି ଆସିବନି। ବାବା ଅଲରେଡ଼ି ସବୁ ବୁଝେଇ ଦେଉଛନ୍ତି ଲୋକମାନଙ୍କୁ। ଆଉ ବାବା ବି କହୁଛନ୍ତି, ତୁମେ ଦେଖୁଛ, ଏଇ ପତିତ ଦୁନିଆରେ ବିନାଶ ସମ୍ମୁଖରେ ଉପସ୍ଥିତ। ତେଣୁ କାହିଁକି ବାବାଙ୍କର ନ ହେବୁ? ସମ୍ପୂର୍ଣ୍ଣ ସମର୍ପଣ ନ ହେଇଯିବୁ? ପିଲାମାନେ ପଚାରୁଛନ୍ତି, ଆମେ କିପରି ସ୍ୱାହା ହବୁ? ଆମେ କିପରି ଟ୍ରାନ୍ସଫର୍ ହବୁ? ମାନେ ଆମେ ଭଗବାନଙ୍କୁ କେମିତି ନିଜକୁ ସମର୍ପଣ କରିଦେଲେ ଯେମିତି ଫ୍ୟୁଚରରେ ଆମର କିଛି ବି ଅସୁବିଧା ହେବନି। ଭଗବାନ କହୁଛନ୍ତି, ମୋ ଉପରେ ସବୁ ସମର୍ପଣ କରିଦିଅ, ତୁମର ଦୁଃଖ ସୁଖ ସବୁ ମୁଁ ବୁଝିବି। ଯଜ୍ଞ ରଚନା କଲେ ସେଠି ଖାଦ୍ୟ ପାନୀୟ ସବୁ ସାମଗ୍ରୀ ଦରକାର। ଏହା ହେଉଛି ଈଶ୍ୱରୀୟ ଯଜ୍ଞ। ଈଶ୍ୱର ଆସି ଯଜ୍ଞର ଜ୍ଞାନ ଯଜ୍ଞର ସ୍ଥାପନ କରୁଛନ୍ତି। ତୁମମାନଙ୍କୁ ରାଜଯୋଗରେ ପଢ଼ାଉଛନ୍ତି। ଏହି ଯଜ୍ଞର ମହିମା ବହୁତ ଉଚ୍ଚ। ଈଶ୍ୱରୀୟ ଯଜ୍ଞର ହିଁ ତୁମ ଶରୀର ନିର୍ବାହ ହେଉଛି। ଯିଏ ନିଜକୁ ସମର୍ପଣ କରୁଛି ନିମିତ୍ତ କହୁଛନ୍ତି, ଏସବୁ ଈଶ୍ୱରଙ୍କର। ଆମେ ଶିବ ବାବାଙ୍କ ଯଜ୍ଞରୁ ଭୋଜନ ଖାଉଛେ। ତେବେ ହିଁ ବିଚାର କରିବା କଥା। ବାବା କହୁଛନ୍ତି, ଯେପରି କର୍ମ ଇଏ, ଆଙ୍କୁ ଦେଖି ଅନ୍ୟମାନଙ୍କୁ ପ୍ରେରଣା ମିଳିଲା। ଏହା ସ୍ୱାହା ହୋଇଗଲେ ଆଉ ଏବେ ସେମାନେ ନିଜର ସମ୍ପତ୍ତି ନେଉଛନ୍ତି। ମାନେ ସମ୍ପତ୍ତି ମାନେ ବାବାଙ୍କ ମତରେ ମାନେ ଯେଉଁ ଭଗବାନଙ୍କର ବ୍ଲେସିଂଟା, ଯେଉଁ ଭଗବାନଙ୍କର ଆଶୀର୍ବାଦଟା, ତାକୁ କୁହାଯାଏ ସମ୍ପତ୍ତି। ଏହା କେତେ ବଡ଼ ଯଜ୍ଞ! ସ୍ୱର୍ଗରେ ପୁଣି ଯଜ୍ଞ ରଚନା କରାଯାଏ ନାହିଁ, ନା କୌଣସି ଉପଦ୍ରବ୍ୟ ଥାଏ। ଭକ୍ତି ମାର୍ଗରେ ଯେତେ ସବୁ ଯଜ୍ଞ ରହିଛି, ସବୁ ଶେଷ ହୋଇଯିବ। ଜ୍ଞାନର ସାଗର ଏକମାତ୍ର ଭଗବାନ ହିଁ ଅଟନ୍ତି। ସେହି ମନୁଷ୍ୟ ସୃଷ୍ଟିରେ ବୀଜରୂପୀ ସତ୍ୟ ଚୈତନ୍ୟ ଅଟନ୍ତି। ଶରୀର ଜଡ଼, ଆତ୍ମା ଚୈତନ୍ୟ ଅଟେ। ସେହି ଜ୍ଞାନର ସାଗର ତୁମକୁ ପଠାଉଛନ୍ତି। ମାନେ ବାବା ହେଉଛନ୍ତି ଜ୍ଞାନର ସାଗର, ଯିଏକି ଆପଣମାନଙ୍କୁ ପଢ଼ଉଛନ୍ତି। ଆଉ ଯେଉଁ ଜ୍ଞାନଟା ମୁଁ ଆପଣଙ୍କୁ ବାଣ୍ଟୁଛି, ତା ଦେହରେ ବି ମୋର ବ୍ଲେସିଂସ୍ ବି ରହିଛି। ମାନେ ଭଗବାନ ମୋତେ ବ୍ଲେସିଂସ୍ ଦେଇଛନ୍ତି ଏଇଥିପାଇଁ କି ମୁଁ ଯେଉଁଥିପାଇଁ କି ଆଜିକା ଡେଟ୍ରେ ଏତେ ଖରାପ ହେଇକି ବି ମୋ ସାଙ୍ଗରେ, ମାନେ ମୁଁ ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେଇକି ଏ କଥା କହୁଛି। ବାବା କହୁଛନ୍ତି, ସେ ହିଁ ଶିବ ବାବା ଅଟନ୍ତି। ଶିବଙ୍କୁ କଲ୍ୟାଣକାରୀ କୁହାଯାଏ। ଭଗବାନ ଆସି ନୂଆ ଦୁନିଆ ସ୍ୱର୍ଗ ସ୍ଥାପନ କରୁଛନ୍ତି, ତେଣୁ କଲ୍ୟାଣକାରୀ ହେଲେ। ଏଠାରେ ବାବା ତୁମକୁ ପଢ଼ଉଛନ୍ତି। ଏକଥା କହୁଛନ୍ତି, ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି। ଭାଗୀରଥି ମଧ୍ୟ ପ୍ରସିଦ୍ଧ ଅଟେ। ଯାହାଙ୍କ ମାଧ୍ୟମରେ ବାବା ଆସିବେ, ତାଙ୍କର ଶିବ ନାମ ହିଁ ପ୍ରଚଳିତ ଅଛି। ବାକି ଅନ୍ୟଙ୍କର ନାମ ବଦଳୁଛି। ମାନେ ବାବା ହେଉଛନ୍ତି ଶିବଙ୍କର ଯେଉଁ ବ୍ରହ୍ମା ବାବା, ଶିବ ବା ଶିବଙ୍କର ଯେଉଁ ରୂପଟା ଅଛି, ସେଇଟା ସାଧାରଣ ମଣିଷରେ କଳିଯୁଗରେ ପ୍ରବେଶ କରିକି, ତାଙ୍କ ଆତ୍ମାଟା ପ୍ରବେଶ କରିକି ତାଙ୍କୁ ହିଁ ଶିବ ବାବା କୁହାଯାଏ। ଯେହେତୁ କଳିଯୁଗରେ ଶିବଙ୍କୁ ବହୁତ ହିଁ ମାନୁଛନ୍ତି। ବାବା କହୁଛନ୍ତି, ଏହାକୁ କୁହାଯାଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେତେବେଳେ କି ବାବା ନାଉରିଆ ହୋଇ ତୁମମାନଙ୍କୁ ଏପାରିରୁ ସେପାରିକି ନେଇଯାଉଛନ୍ତି। ଏହା ହେଉଛି ପୁରୁଣା ଦୁଃଖର ଦୁନିଆ। ପୁଣି ଡ୍ରାମା ଅନୁସାରେ ପୁଣି ନୂଆ ଦୁନିଆ ଆସିବ, ଯେଉଁଠି ପାଇଁ ତୁମେ ଏବେ ପୁରୁଷାର୍ଥ କରୁଛ। ବାବାଙ୍କ ସ୍ଥିତି ହିଁ ଘଡ଼ି ଘଡ଼ି ଭୁଲି ଯାଉଛ। ଏଥିରେ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ଆମେ ସାଧାରଣ ଲୋକ ମାନେ ସବୁକିଛି ଭୁଲି ଯାଉଛେ। ମାନେ ଟିକେ ଖୁସି ହେଇଗଲେ ଭଗବାନଙ୍କୁ ଭୁଲି ଯାଉଛେ, ପୂଜା କରୁନେ। ଆଉ ଖାଲି ଯେବେ ଦୁଃଖ ଆସୁଛି, ସେବେ ମନେ ପଡ଼ୁଛି କି ଭଗବାନ କାହିଁକି ମୋ ସାଙ୍ଗେ ଏହା କଲେ, କାହିଁକି ସେୟା କଲେ, କାହିଁକି ମୋ ସାଙ୍ଗେ ଖରାପ ହେଲା, ମୋତେ କାହିଁକି ଏତେ ଦୁଃଖ କଷ୍ଟ ଦେଲେ। ସେଇ ଦୁଃଖଟା ଏଇଥିପାଇଁ ଆସେ, କାରଣ ଆମେ ଭଗବାନଙ୍କୁ ଯେଉଁ ଭୁଲି ଯାଉଛୁ ଆଉ ଭଲ କାମ କରିବା ଭୁଲି ଯାଉଛୁ, ତ ସେଇଟା ମନେ ପକାଇବା ପାଇଁ ଆସୁଛି। ବାବା କହୁଛନ୍ତି, ତୁମର କାମ ହେଉଛି ପଢ଼ିବା, ପବିତ୍ର ହେବା। ପଢ଼ିବା ମିନିଂ ହେଉଛି ମାନେ ଭଲ କାମ କରିବା। ଆମେ ଯଦି ଭଲ ପାଠ ପଢ଼ିବା, ହାଇଲି କ୍ୱାଲିଫିକେସନ୍ ନେବା, ମାନେ ହାଇଲି କ୍ୱାଲିଫାଇଡ଼୍ ହେବା, ତେବେ ସେଥିପାଇଁ କି ଦେଖନ୍ତୁ, ଆମେ ଭଲ ଭଲ ପୋଷ୍ଟରେ ଜବ୍ ମିଳିବ। ତ ସେଇଭଳିଆ ଅନୁସାରେ ଯେତେ ଆମେ ସ୍ପିରିଚୁଆଲିଟିରେ ଯିବା, ଯେତେ ଆମେ ଭଗବାନଙ୍କ ଆଶ୍ରାରେ ଯିବା, ଫ୍ୟୁଚରରେ ଆମକୁ କିଛି ବି ମାନେ ଆମ ଅଗ ଗୋଡ଼ରେ କଣ୍ଟା ହିଁ ବାଜିବନି। ବାବା କହିବା କଥା ହେଉଛି, କଳିଯୁଗରେ ତମେ ଖାଲି ମୋତେ ହିଁ ମନେ ପକାଅ। ଆଉ ବାବା ମାନେ ଶିବ ବାବା। ଏହି ଦୁଃଖଧାମ ଖଲାସ ହୋଇଯିବ। ଏହାକୁ ପୁଣି ଭଲ ଭାବରେ ଧାରଣା କର, ପୁଣି ଅନ୍ୟମାନଙ୍କୁ ଧାରଣ କରାଇବାକୁ ହେବ। ବାକି ଅଳ୍ପ ଦିନ ରହିଛି। ଲୌକିକ ପାଠ ପଢ଼ି ପୁଣି ଶରୀର ନିର୍ବାହ ଅର୍ଥେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଭାଗ୍ୟବାନ ସନ୍ତାନମାନେ ତୁରନ୍ତ ନିର୍ଣ୍ଣୟ ନେଇଥାନ୍ତି ଯେ ଆମେ କେଉଁଠାରେ ପଢ଼ିବୁ। ଯେଉଁମାନେ ସବୁ ଭାଗ୍ୟବାନ ସନ୍ତାନ, ମାନେ ସେମାନେ, ବାବା କହୁଛନ୍ତି କି ମାନେ ସେ ନିର୍ଣ୍ଣୟ ନେଇଥାନ୍ତି, ଆମେ କେଉଁ କଲେଜରେ ପଢ଼ିବୁ, କ'ଣ କରିବୁ। ତ ସେଇଭଳିଆ ଆମେ ବି ସେ ଆମର କର୍ମ ଅନୁସାରେ ଆମକୁ ଫଳ ମିଳେ। ତ ସେଇଟା ବାବା କହୁଛନ୍ତି କି ତମେ ଯେତେ ଭଲ କର୍ମ କରିବ, ତମକୁ ଫଳ ସେତେ ଭଲ ହିଁ ମିଳିବ ଆଉ ଅଗୋଡ଼ରେ କଣ୍ଟା ହିଁ ବାଜିବନି। ଏଠାରେ ତ ଭଗବାନ ପାଠ ପଢ଼ାଉଛନ୍ତି ଆମକୁ, ତ ଏହି ପାଠ ପଢ଼ି ରାଜପଦ ମିଳୁଛି। ମାନେ ଆମେ ଯଦି ସେତିକି ଭଲ କର୍ମ କରିବା, ଯେଉଁ କୁହନ୍ତିନି, ଆଜି ଏ ଜନ୍ମରେ ସିଏ ଅଛି, ଭଲ ଡକ୍ଟର ଅଛି, ଭଲ ପଇସା ପତ୍ର ଅଛି ତା ପାଖରେ, ଭଲ ଘର ଦ୍ୱାର ଅଛି, ମାନେ ସେ କୁହନ୍ତି କେଉଁ ଜନ୍ମରେ, ଏ ଜନ୍ମରେ ଯଦି ସେ କିଛି କରିନି, କେଉଁ ଜନ୍ମରେ କ'ଣ କରିଛି, କେଉଁ ଜନ୍ମରେ କ'ଣ ଭଲ କାମ କରିଛି। ବାବା କହୁଛନ୍ତି, ଅବିନାଶୀ ରୋଜଗାର କରି 21 ଜନ୍ମ ପାଇଁ ନିଜ ଭାଗ୍ୟ ଗଢ଼ିବାକୁ ହେବ। ଶରୀର ଉପରେ କୌଣସି ଭରସା ନାହିଁ, ସେଥିରେ ଟିକେ ବି ସୁଯୋଗକୁ ହାତ ଛଡ଼ା କରିବ ନାହିଁ। ନଷ୍ଟ ମୋହ ହୋଇ ନିଜର ସବୁକିଛି ରୁଦ୍ରଯଜ୍ଞରେ ସ୍ୱାହା କରିବାକୁ ହେବ। ନିଜକୁ ଅର୍ପଣ କରି ଟ୍ରଷ୍ଟି ହୋଇ ଦାୟିତ୍ୱ ତୁଲାଇବାକୁ ହେବ। ସାକାର ବାବାଙ୍କୁ ଅନୁକରଣ କରିବାକୁ ହେବ। ବାବା ବରଦାନ ଦେଇ କହିଛନ୍ତି, ଈଶ୍ୱରୀୟ ନିଶା ଦ୍ୱାରା ପୁରୁଣା ଦୁନିଆକୁ ଭୁଲିଥିବା ସର୍ବପ୍ରାପ୍ତି ସମ୍ପନ୍ନ ଭବ। ଯେପରି ନିଶା ସବୁକିଛି ଭୁଲାଇ ଦେଇଥାଏ, ସେହିପରି ଈଶ୍ୱରୀୟ ନିଶା ମଧ୍ୟରୁ ଦୁଃଖର ଦୁନିଆକୁ ସହଜକୁ ଭୁଲାଇ ଦେଇଥାଏ। ସେହି ନିଶାରେ ତ ବହୁତ କ୍ଷତି ହୋଇଥାଏ। ଅଧିକ ପିଇବା ଦ୍ୱାରା ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ଏ ଯେଉଁ ଭଗବାନଙ୍କ ନିଶାଟା, ସେଇଟା ହେଉଛି ଅବିନାଶୀ ନିଶା। ମାନେ ଯେମିତି ମଦ ପିଇଲେ ସେ ମଦ ପିଇ ପିଇକି ମରିଯାଆନ୍ତି, ତ ଏଇଟା ହେଉଛି ଭଗବାନଙ୍କର ଯେଉଁ ନିଶାଟା, ସେଇଟା ହେଉଛି ଅବିନାଶୀ। କୌଣସି ଆମର କ୍ଷତି ହେବନି। ମାନେ ପ୍ରତିଟି ଜନ୍ମରେ ଆମେ ଭଗବାନଙ୍କର ଆଶୀର୍ବାଦ ଆମେ ପାଇବା, ସେଇଟା ଆମ ପାଇଁ ବଡ଼ କଥା। ଆଉ ଯେପରି ନିଶା ସବୁ ଭୁଲାଇ ଦେଇଥାଏ, ସେହିପରି ଏହି ଈଶ୍ୱରୀୟ ନିଶା ମଧ୍ୟ ଦୁଃଖର ଦୁନିଆକୁ ସହଜରେ ଭୁଲାଇ ଦେଇଥାଏ। ଯେଉଁମାନେ ସର୍ବଦା ଈଶ୍ୱରୀୟ ନିଶାରେ ମସ୍ତି ଥାଆନ୍ତି, ସେମାନେ ସର୍ବପ୍ରାପ୍ତି ସମ୍ପନ୍ନ ହୋଇଥାନ୍ତି। ମାନେ ବାବା କହୁଛନ୍ତି, ଯେଉଁମାନେ ସବୁ ବାବାଙ୍କର ନିଶାରେ କି ଈଶ୍ୱରୀୟ ନିଶାରେ ଥାଆନ୍ତି, ମଦ ନିଶା କଥା ତ ଅଲଗା, ବାବା କହୁଛନ୍ତି ମାନେ ସେଇଟା ଗୋଟେ ନିଶା ଭଳିଆ। ଯେଉଁମାନେ ସବୁବେଳେ ଠାକୁରଙ୍କୁ ଡାକନ୍ତି, ତାଙ୍କୁ ସବୁକିଛି ପ୍ରାପ୍ତ ହୋଇଥାଏ। ଏଇଟା ତ ଆପଣମାନେ ବି ଜାଣିଛନ୍ତି। ନହେଲେ ଆମେ ଭଗବାନଙ୍କୁ ଯେତିକ ଦେଖିବେ, ଯେତିକ ସବୁ ପାପୀ ଲୋକ ତ ଯାଉନଥିବେ। ମାନେ ଆମେ ଯଦି ବି ପାପୀ ଅଛୁ, ଆମେ ଚାହିଁଲେ ଭଗବାନଙ୍କୁ ଡାକିକି ଭଲ ରାସ୍ତାକୁ ଆସିପାରିବା। ବାବା ସେଇ କଥା କହୁଛନ୍ତି। ବାବା କହୁଛନ୍ତି, ପରସ୍ପରକୁ କପି କରିବା ପରିବର୍ତ୍ତେ ବାବାଙ୍କୁ କପି କର, ଅର୍ଥାତ୍ ଅନୁକରଣ କର। ବାବା କହୁଛନ୍ତି, ପରସ୍ପରକୁ କପି କରନି। ଇଏ ଠାକୁରକୁ ପୂଜା କରିବାକୁ ଗଲା, ମୁଁ କ'ଣ ପଳେଇବି? ଇଏ କେଦାରନାଥ ଗଲା, ମୁଁ ଯାଇ କେଦାରନାଥ ପଳେଇବି, ସେଇଟା ନୁହେଁ। ବାବା କହୁଛନ୍ତି, ନିଜ ଅନ୍ତରରେ ଯେତିକି ଭକ୍ତି ଅଛି, ସେଇଟା ଭଗବାନଙ୍କୁ ଡାକ, ନୁହେଁ କି କାହାକୁ କପି କର। ବାବା କହୁଛନ୍ତି, ଅନ୍ତର୍ମୁଖୀ ସ୍ଥିତିରେ ରହୁଥିବା ଆତ୍ମାମାନେ ହିଁ ପ୍ରତ୍ୟେକ ଜ୍ଞାନ ରତ୍ନର ଗଭୀରତାକୁ ଯାଇପାରିବେ। ଜ୍ଞାନର ପ୍ରତ୍ୟେକ ପଏଣ୍ଟର ରହସ୍ୟ ରହିଛି ଓ କେଉଁ ସମୟରେ କେଉଁ ବିଧିରେ ତାକୁ କାର୍ଯ୍ୟ ବା ସେବାରେ ଲଗାଇବା, ଏହିଭଳି ଭାବରେ ମନନ ଚିନ୍ତନ କରିବା, ରହସ୍ୟର ସ୍ୱାଦ ଅନୁଭବ କରିବେ, ତେବେ ନିଶାର ଅନୁଭବ କରିପାରିବେ। ବାବା କହିବା ଅର୍ଥ କି ତମେ କାହାକୁ କପି କରନି। କିଏ କ'ଣ କଲା କ'ଣ ନାହିଁ, ତମ ଭିତରେ ଯେତିକି ଜ୍ଞାନ ଅଛି ତମେ ସମସ୍ତଙ୍କୁ ବାଣ୍ଟ। କାହାକୁ ଦେଖିକି ଜଳିବା, ମାନେ କାହାକୁ କିଏ କ'ଣ କଲା ତାକୁ କରିବା, ସେଇଟା କରିବା କଥା ନୁହେଁ। ମାନେ ବାବା କହୁଛନ୍ତି, ତମେ ସଦା ସର୍ବଦା ବାବାଙ୍କ ପ୍ରେମରେ ରୁହ। ଆଉ ବାବା ମାନେ ଯେକୌଣସି ଠାକୁରଙ୍କୁ ତମେ ପୂଜା କରୁଛ, ସେଇ ପୂଜା କର। ସ୍ପିରିଚୁଆଲରେ ଲାଇନରେ ଯାଅ, ସେବା, ସମସ୍ତଙ୍କର ସେବା କର। ଯେହେତୁ ମଣିଷ ହେଇଛ, ଆଜିର ଶରୀର କାଲିକି ନାହିଁ। ବାବା ବାର ବାର ବୁଝାଉଛନ୍ତି କି ଆମ ଶରୀରଟା ହେଉଛି ଏଇଟା, ଏ ଶରୀର ନଷ୍ଟ ହୋଇଯିବ। ଏ ଶରୀର ପୁରୁଣା ଶରୀର। ଯେମିତି ଆତ୍ମାକୁ କିଛି ଆମକୁ ପରିଧାନ କରିବା ପାଇଁ ଧର ନୂଆ ବସ୍ତ୍ର ଦରକାର, ସେଇଭଳି ଆତ୍ମାକୁ ପରିଧାନ ପାଇଁ ଗୋଟେ ଶରୀର ଦରକାର। ଏ ଶରୀର ପୁରୁଣା ହେଇଗଲାଣି। ଆମେ ଜାଣିଛୁ କ'ଣ, ଆଜି ଅଛୁ କାଲି ମରିଯିବୁ? କ'ଣ ଅଛି ଗ୍ୟାରେଣ୍ଟି? କ'ଣ ଅଛି ଗ୍ୟାରେଣ୍ଟି? କିଛି ନାହିଁ। ତ ସେଇଥିପାଇଁ କି ବାବା ସବୁବେଳେ ବୁଝାଉଛନ୍ତି। ଗର୍ବ କରିକି ଦେଖିବେ, ଯେଉଁମାନେ ସାଧୁ ସନ୍ଥ ଥିବେ, ସେମାନଙ୍କର ମୋହ ମାୟା କିଛି ନଥିବ। ସେମାନେ ସବୁବେଳେ ଚାହୁଁଥିବେ କି ଆମେ ଈଶ୍ୱରୀୟ ସେବାରେ ନିଜକୁ ଲୀନ କରିଦେବୁ, ତା ସାଙ୍ଗରେ ଯେତିକ ଜ୍ଞାନ ଆମ ପାଖରେ ଅଛି, କଳିଯୁଗରେ ଯେଉଁ ଅଧର୍ମୀ ଲୋକମାନେ ଅଛନ୍ତି ସେମାନଙ୍କୁ ଜ୍ଞାନ ଦେବେ। ମୁଁ ସେତିକି ମୁଁ ନିଜକୁ ଧନ୍ୟ ମନେ କରୁଛି କି ସେଇ ବାବାଙ୍କ ଯୋଗୁଁ ମୁଁ ଆଜି ଏଇ ଷ୍ଟେଜ୍ରେ ଅଛି। ମୋର ସବୁକିଛି ଭଲ ହେଉଛି ଆଉ ଭଗବାନଙ୍କ ଦୟାରୁ ମୁଁ ବି ସବୁବେଳେ ଭଗବାନଙ୍କୁ ଡାକେ କି ଫ୍ୟୁଚର୍ରେ ମୋର ସବୁକିଛି ଭଲ ହଉ। ଆଉ ମୁଁ ବି ଆପଣଙ୍କୁ ଏଇଭଳିଆ ଭାବେ ମୁଁ ଯେତିକି ଜ୍ଞାନ ପାଉଛି, ଆପଣଙ୍କ ସାଙ୍ଗରେ ମୋ ଜ୍ଞାନଟା ମୁଁ ସେୟାର କରେ। ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସ୍ନେହ ଦେବେ। ମୁଁ ପ୍ରତିଦିନ ଆପଣଙ୍କୁ ମୁରଲୀ ଆଉ ବାବାଙ୍କର ଆତ୍ମଜୀବନୀ ଶୁଣାଇବି। ଏଇଟା ମୁଁ ମୁରଲୀ ଶୁଣେଇଛି ଆପଣଙ୍କୁ, ସେଇଟା ପୋଷ୍ଟ ବି କରିଦେବି। ଆଉ ଆପଣ ଚାହିଁଲେ ବି ମୋତେ ଡିଏମ୍ କରିପାରିବେ, ମେସେଜ୍ ବି କରିପାରିବେ। ଆଉ ସେତିକି ମୁଁ ଯଦି ଚାହୁଁଛି, ମୁଁ ଏବେ 25 ଇୟର୍ସର। ମୁଁ ଯଦି 21 ବର୍ଷରୁ ଏତେ, 20 ବର୍ଷରେ, 20 21 ବର୍ଷରେ ଏତେ କଷ୍ଟ ହେଇଗଲା ମୋ ଲାଇଫ୍ରେ ଗୋଟେ, ମୁଁ ଭାବିଦେଲି କି ମୋ ଲାଇଫ୍ରେ ସବୁକିଛି ସରିଗଲା। କିନ୍ତୁ ମୁଁ ଚାହିଁଥିଲେ ବି ଅବାଟକୁ ଯାଇପାରିଥାନ୍ତି। କିନ୍ତୁ ବାବାଙ୍କ ପାଇଁକି ଆଜି ମୁଁ ଏଇ ଏତେ ଭଲ ଖୁସି, ମାନେ ମନଟା ଏତେ ଆତ୍ମତୃପ୍ତି ଲାଗୁଛି। ଲାଗୁଛି କି ଦୁନିଆରେ କିଛି ସରିନି, ସବୁ କିଛି ଅଛି। ମାନେ ଏ ଲାଇଫ୍ରେ ଯଦି କିଛି ଖୁସି ନ ମିଳିଲା, ଆର ଲାଇଫ୍ରେ ମିଳିବ। ତ ସେଇଥିପାଇଁ କି ଭଗବାନଙ୍କୁ ସବୁବେଳେ ଡାକିବା କଥା। ଆଉ ମୁଁ ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ ଯେମିତି ଦେଉଛନ୍ତି, ଆଉ ସବୁବେଳେ ଆଉ ଭଗବାନଙ୍କୁ ଡାକିବେ। ଆଉ ମୁଁ ବି ଚାହୁଁଛି, ଆଉ ଯେଉଁମାନେ ସବୁ ଭଗବାନଙ୍କୁ ଡାକୁନାହାନ୍ତି କି ଯେଉଁମାନେ ଭଗବାନଙ୍କୁ ମାନୁନାହାନ୍ତି, ସେମାନେ ଭଗବାନଙ୍କୁ ମାନନ୍ତୁ। କାହାକୁ ଦେଖିକି ଜେଲସ୍ ଫିଲ୍ କରିବା ଦରକାର ନାହିଁ। ତୁମ ପାଖରେ ଯେତିକି ଅଛି, ତୁମେ ସେତିକିରେ ଶାନ୍ତି ହୁଅ। ଆଉ ମୁଁ ବି ଏ କଥା କହିବି, ମୁଁ ବି ମୋ ଏଜ୍ର ପିଲାମାନେ ଜବ୍ କରିକି କାହିଁରେ କ'ଣ ଅଛନ୍ତି। କିନ୍ତୁ ମୁଁ ଯେତିକିରେ ବି ଅଛି, ମୁଁ ଶାନ୍ତିରେ ଅଛି। ମୁଁ ଭଗବାନ ଯେତିକି ପ୍ରାପ୍ୟ ଦେଇଛି, ମୁଁ ଛାଟି ପିଟି ହେଲେ ତ ମୋତେ ମିଳିବନି ନା। ତ ମୁଁ ବି ଶାନ୍ତିରେ ଅଛି। ତ ଆଶା କରେ ଆପଣମାନେ ସେତିକି ଭଲ ପାଇବା ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସେତିକି ଭଲ ପାଇବା ଦେଉଛନ୍ତି, ଏଇଟା ବଡ଼ କଥା। ଆଉ ମୋ ମୁରଲୀ ଶୁଣୁଛନ୍ତି, ସେଇଟା ବି ବଡ଼ କଥା। ଆଉ ଆଶା କରେ ଆଉ ଫ୍ୟୁଚର୍ରେ ଏମିତି ବି ସପୋର୍ଟ କରିବେ। ମୁଁ ଏମିତି ଲାଇଫ୍ ଟାଇମ୍ ଯାଏ ଆପଣମାନଙ୍କୁ ଭଗବାନଙ୍କର କିଛି ଯେତିକି ଜ୍ଞାନ ମୋ ପାଖରେ ଅଛି, ସେତିକି ଜ୍ଞାନ ଆପଣଙ୍କ ପାଖରେ ବାଣ୍ଟିବି। ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।